ଦାଗ ଡରରେ ସାଇତି ପାରିନି କିଛି। ପ୍ରେମ ପୁଣ୍ୟ ପାପ ଯେତେବେଳେ ଯାହା ବି ମିଳିଲା ଧୋଇ ଦେଇଛି। ସବୁ ଦାଗ ଛାଡ଼ିନି, କିଛି ଦାଗ ଦେହରେ ଶୁଖିଛି। ଆରଣ୍ୟକ ଉତ୍ତେଜନାରେ ଝାଉଁଳି ପଡ଼ୁଥାଏ ଜୀବନ। ବ୍ରାହ୍ମଣତ୍ୱ ଆବରି ବସେ ବିବେକ। ପାଣ୍ଡିତ୍ୟ ରୁଦ୍ଧି ଦିଏ ଆବେଗ। ଏସବୁର ଦାଗ ନାହିଁ ବୋଲି ଯେ ମୁଁ ଭୋଗିନି, ସେମିତି କୁହନି। ବାଁ ଆଖିପତା ତଳେ ଯେଉଁ କଳା ଛାଇଟି ଦିଶୁଛି, ସେ ଦାଗଟି ମୋ ଈର୍ଷା ଅସୂଆ କାମନାର। ପିଠିରେ ଫାଟିଛି ଯେଉଁ ନୋଳା, କାହା ଅଭିଜାତ କୋରଡ଼ା ମାଡ଼ର। ତାରି ପାଖକୁ ଯେଉଁ ଟିକକ ହାତ ଆଉଁସା, କାହା ପ୍ରେରଣାର। ଛାତି ତଳର ନା ନଥିବା ଦାଗଟି ଅନ୍ତରଙ୍ଗ ବିଗତ ପ୍ରେମର। ଦେହର ଗୋଟିଏ ଦାଗକୁ ବି ଘୋଡ଼େଇ ପାରୁନି ପୋଷାକ। ଦେହର ଗୋଟିଏ ଦାଗକୁ ବି ଘୋଡ଼େଇ ପାରୁନି ପୋଷାକ। ଛାତିର ଦାଗକୁ ନିଅଣ୍ଟ ପଡ଼ୁଛି କନା। କଳଙ୍କର ଦାଗକୁ ଅଣ୍ଟୁନି ମାଟି କି ଆକାଶ। ମୁଁ ଦାଗରେ ଲଙ୍ଗଳା, ମୋ ଲଙ୍ଗଳାମିରେ ବି ଦାଗ। ମୁଁ ଦାଗରେ ଲଙ୍ଗଳା, ମୋ ଲଙ୍ଗଳାମିରେ ବି ଦାଗ। ଯଦିଓ ଦାଗ ଲୁଚେଇବାକୁ ପିତ୍ତଳ ଗରା ଭଳି ବାରମ୍ବାର ମାଜି ହେଇଛି ମୁଁ, ପୁଣି ଥରେ ପଥର କୂଅରେ ବାଜି ସତେଜ ହେଇଛି ପୁରୁଣା ଦାଗ। ଏବେ ତ ପ୍ରତି ଲୋମକୂପରେ ଦାଗ ଆଉ ଦାଗ ଆଉ ଦାଗ। ପ୍ରତି ମଣିଷର ଛାଇରେ ଆକ୍ରମଣରତ ସୁନା କଙ୍କଣ ଧରିଥିବା ଗୋଟେ ବାଘ। ଦାଗ।